ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଭିତରକୁ ଗୋଟେ ସାଧାରଣ ଲୋକ ମୋବାଇଲଟିଏ ନେଇକି ଯାଇପାରିବନି, କାହିଁକି ନା ଆମ ଓଡିଆ ମାନେ ବି ଜାଣିଛନ୍ତି, କାଳେ ଆମ ଦ୍ୱାରା କୌଣସି ଭୁଲ ପାଇଁ ଆଉ ସେକେଣ୍ଡ ଟାଇମ କଳା ପାହାଡ ଆସିଯିବନି ତ। ଏଇଟା ଗୋଟେ ଓଡିଆ ହିସାବରେ ଆଜ୍ଞା ଆମ ମନରେ ଚେତନା ଅଛି, ଆମ ମନରେ ଭକ୍ତି ଅଛି। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ପାଖରେ ଏସବୁ ନାହିଁ, କାହିଁକି ନା ଏମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ମାନନ୍ତି ନାହିଁ କି ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାରର ହିସାବ ଆମ ଓଡିଆ ଲୋକମାନଙ୍କୁ ଦିଅନ୍ତି ନାହିଁ। ଯଦି ଆଜ୍ଞା ସେମିତି ହେଇଥାନ୍ତା କି ଭାରତୀୟ ଜନତା ପାର୍ଟି ଆମ ମହାପ୍ରଭୁ ଜଗନ୍ନାଥଙ୍କୁ ଉଚିତ ସମ୍ମାନ ଦେଇପାରିଥାନ୍ତା, ତାହେଲେ ଏ ଭାରତୀୟ ଜନତା ପାର୍ଟି ସରକାରରେ ଯୋଉ ଏଏସ୍ଆଇ ବା archaeological survey of India department ଆମ ମହାପ୍ରଭୁ ଜଗନ୍ନାଥଙ୍କ ଅଳଙ୍କାର ରକ୍ଷଣାବେକ୍ଷଣ ଏବଂ ତାର ମରାମତି କାର୍ଯ୍ୟ କରୁଥିଲା, ସିଏ କଣ ଗତକାଲି ରାତି 10ଟା 4 ମିନିଟ ସମୟରେ ଶ୍ରୀ ଜଗନ୍ନାଥ ମନ୍ଦିରର ଭିତର ଫଟୋ ଆଉ ରତ୍ନ ଭଣ୍ଡାରର ଭିତର ଫଟୋ କଣ ନିଜ ସୋସିଆଲ ମିଡିଆ ସାଇଟରେ ଅପଲୋଡ କରିଥାନ୍ତା କି? ଆଉ ଏ ଭାରତୀୟ ଜନତା ପାର୍ଟି ସରକାରରେ ମନ୍ଦିର ପ୍ରଶାସନ ଏତେ ଢିଲା ଯେ ଆଜ୍ଞା ଆଜିକାଲି ଯିଏ ପାଉଛନ୍ତି ସିଏ ମୋବାଇଲ ଧରିକି ଆଜ୍ଞା ମନ୍ଦିର ଭିତରକୁ ଚାଲି ଯାଉଛନ୍ତି। କେତେବେଳେ ମନ୍ଦିର ଉପରେ ଡ୍ରୋନ୍ ଉଡୁଛି ତ କେତେବେଳେ ଆପଣ ନ୍ୟୁଜ ପେପରରେ ଦେଖୁଥିବେ ଯେ ମନ୍ଦିର ଭିତରୁ ମୋବାଇଲ ଧରା ପଡୁଛି, ମନ୍ଦିର ଭିତରର ଫଟୋ ଭାଇରାଲ ହଉଛି।